ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶା ପୋଲିସ ଡିଜି ଅଭୟ ଏହି ଗସ୍ତ ସମୟରେ ପୂର୍ବରୁ ଲାଲଗଡ଼ କୁହାଯାଇଥିବା ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ କରିବା ସହିତ କାଲିମେଳାଠାରେ ମଧ୍ୟ ଏକ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲାରେ ପହଞ୍ଚି ଯବାନ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ମିଶି ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଜିଲ୍ଲାରେ କିପରି ମାଓ ଦମନ କରାଯିବ ଏ ନେଇ ବୈଠକରେ ଆଲୋଚନା କରିଥିଲେ। ଜିଲ୍ଲାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ମାଓବାଦୀଙ୍କ ପ୍ରଭାବ କମିଥିବା ଏବଂ ଯେଉଁ କିଛି ମାଓବାଦୀ ଅଛନ୍ତି ସେମାନେ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବେ ସରକାର ସେମାନଙ୍କ ଆତ୍ମସମର୍ପଣ ଯୋଜନା ପାଇଁ ସେମାନଙ୍କୁ ଥଇଥାନ କରାଯିବା ସହିତ ଆଗାମୀ ଦିନରେ କିଭଳି ସାଧାରଣ ଲୋକ ଭଳି ଜୀବନଯାପନ କରିବେ ତାହା ପ୍ରୟାସ ଜାରି ରହିବ। ମାଲକାନଗିରିରୁ ପ୍ରିୟଦର୍ଶନ ପଣ୍ଡା ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଆଜି କାଲିମା ଥାନାର ନୂଆ ବିଲ୍ଡିଂ ଓଡ଼ିଶା ପୋଲିସ ଡିଜିଙ୍କର ଘରକମଳରେ ଉଦ୍ଘାଟନ ହୋଇଯାଇଛି। ଆସନ୍ତା ଦିନରେ ଏହି ଥାନାରେ ଲୋକଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତ କର୍ମଚାରୀ କାମ କରୁଛନ୍ତି, ଏହି କାମନା କରୁଛି। ଆଜି କାଲିମେଲା ଥାନାର ନୂଆ ବିଲ୍ଡିଂ ଇନାଗୁରେଟ୍ କରିକି ମୋତେ ଭାରି ଖୁସି ଲାଗୁଛି। ଏମିତିଆ ଗୋଟେ ଅକ୍ଟୋବର ମାସରେ 1992 ଆଜି ସେ 29 ବର୍ଷ ପୂର୍ବ ମୁଁ ଫାର୍ଷ୍ଟ ଟାଇମ୍ ଏ ଥାନାକୁ ଆସିଥିଲି ଆଜ୍ ଏସ୍ପି, ଫାର୍ଷ୍ଟ ଏସ୍ପି ଅଫ୍ ମାଲକାନଗିରି। ମୋତେ ବିଶେଷ ଖୁସି ଲାଗୁଛି କି ଏସ୍ ଡି ଜି ଆଇ ଏମ୍ ଏବୁଲ୍ ଇନାଗୁରେଟ୍ ଦ ସେମ୍ ପୋଲିସ ଷ୍ଟେସନ୍ ଆଫ୍ଟର 29 ଇୟର୍ସ। ବହୁତ ଭଲ ବିଲ୍ଡିଂ ତିଆରି ହୋଇଛି, ହାଉସିଂ କର୍ପୋରେସନ୍ ଖୁବ୍ ସ୍ପେସିୟସ୍ ବିଲ୍ଡିଂ କରିଛନ୍ତି, ବହୁତ କମ୍ ସମୟରେ ହୋଇଯାଇଛି। ମୁଁ ହାଉସିଂ କର୍ପୋରେସନ୍କୁ ବି କରାଯାଇଛି। ସାର୍, ଅଲଗା କିଛି ମାଓବାଦୀଙ୍କୁ ନେଇ କିଛି ବ୍ଲୁପ୍ରିଣ୍ଟ ସେମିତି କିଛି ପ୍ରସ୍ତୁତ କରାଯାଇଛି? ଆପଣମାନେ ଜାଣିଛନ୍ତି ମାଓବାଦୀମାନଙ୍କର ଏ ଅଞ୍ଚଳରେ ଯେ ପ୍ରଭାବ ଥିଲା ସେ ଦିନ ପ୍ରତିଦିନ କମିଥାଏ। ମୁଁ ଯେ ଅଳ୍ପ ମାଓବାଦୀ ବଞ୍ଚିଛନ୍ତି ତାଙ୍କୁ ଅପିଲ୍ କରିବି କି ସେମାନେ ସରେଣ୍ଡର କରିନିଅନ୍ତୁ। ଆମ ଓଡ଼ିଶାର ଦେଶର ଯେ ମେନ୍ ଷ୍ଟ୍ରିମ୍ ଅଛି ସେଇଟାକୁ ଜଏନ୍ କରନ୍ତୁ।